ଲୋକ ବିଶେଷ କରି ମହିଳାମାନେ ଆଜି ବେଶ ଅଧିକ ପରିମାଣରେ ଏଠାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଅତ୍ୟନ୍ତ ଖୁସି ଅଛନ୍ତି। ଆପଣ ଯେମିତି ଦେଖୁଥିଲେ ହେଲିପ୍ୟାଡ୍ ନିକଟର ଦୃଶ୍ୟ, ଲୋକମାନେ ସେଠାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିଲେ ଏବଂ ମନ୍ଦିର ପାଖରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଲାଇନ୍ରେ ଛିଡ଼ା ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ମାଆଙ୍କର ଦର୍ଶନ କରିବେ ଆଜି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବା ପରେ ତାଙ୍କୁ ନିଶ୍ଚିତ ଭାବରେ ଏଠି ସ୍ୱାଗତ କରିବେ ଏବଂ ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ ଆଜି ସେ ମଧ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଝୁମ୍ପୁରାରେ ପାଠ ପଢ଼ାଉଥିଲେ, ତା ପରବର୍ତ୍ତୀ ସମୟରେ ସରପଞ୍ଚ ହେଲେ, ତାପରେ ଚାରିଥର ବିଧାୟକ, ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦୁଝର ମେଟ୍ରୋ। ସେ ତ ପ୍ରଥମେ ଗୁରୁଜୀ ଥିଲେ, ଛୁଆମାନଙ୍କର ଭବିଷ୍ୟତ ତାଙ୍କ ଉପରେ ନ୍ୟସ୍ତ ଥିଲା। ବର୍ତ୍ତମାନ ସେ ଆମ ଓଡ଼ିଶାର ହେଉଛି ଗର୍ବ ଏବଂ ଗୌରବ। ସେ ଶିଶୁ ମନ୍ଦିରରୁ ଶିକ୍ଷକତା କରି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ତେଣୁ ତାଙ୍କ ଉପରେ ଆମ ରାଜ୍ୟର ଭବିଷ୍ୟତ ନିର୍ଭର କରୁଛି। ଆମେମାନେ ବହୁତ ଖୁସି ନିଶ୍ଚିତ ଭାବରେ। ଆଜ୍ଞା ସେ ଗୁରୁଜୀରୁ ଯେହେତୁ ଏବେ ଆମ ଓଡ଼ିଶାର ଶାସନଭାର ବହନ କରୁଛନ୍ତି, ଆଶା ରଖୁଛୁ ତାଙ୍କର ସୁଶାସନ ଆମ ପାଇଁ ମଙ୍ଗଳଦାୟକ ହେବ। ନିଶ୍ଚିତ ଭାବରେ ପ୍ରଥମେ ଗୁରୁଜୀ, ଏବେ ଗୁରୁ ଦାୟିତ୍ୱ ତାଙ୍କ ଉପରେ। ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ସେ ବର୍ତ୍ତମାନ ଘଟଗାଁରେ ପହଞ୍ଚିଛନ୍ତି। ଘଟଗାଁ ଶିଶୁ ମନ୍ଦିରର ଅଧ୍ୟାପକମାନେ, ଗୁରୁଜୀମାନେ ଏଠି ପହଞ୍ଚିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। କାରଣ ମୋହନ ମାଝୀ ବି ଦିନେ ଗୁରୁଜୀ ଥିଲେ, 1995ରୁ 1997 ଶିକ୍ଷାବର୍ଷ ପର୍ଯ୍ୟନ୍ତ ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଝୁମ୍ପୁରାରେ ପାଠ ପଢ଼ାଉଥିଲେ, ଶିକ୍ଷକତା କରୁଥିଲେ। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ କ'ଣ କହିବେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ? ମୁଁ ସସ୍ମିତା ନାୟକ, ଭଦ୍ରକ, ଘର ମୋର ଭଦ୍ରକ। ମୁଁ ବହୁତ ଆଜି ଖୁସି ଅଛି, ଯେହେତୁ ଆମେ ବହୁତ ଦିନ ଅପେକ୍ଷା କରିଥିଲୁ ଓଡ଼ିଶାକୁ, ଆମର ଗୋଟେ ଓଡ଼ିଆକୁ ଆସୁ ବୋଲି ଆମେ ବହୁତ ଖୁସି। ଆଜି ସିଏ ଆମର ଆଜି ମୁଖ୍ୟମନ୍ତ୍ରୀ ହେଇକି, ଆମେ ଆମ ଭଳି ସିଏ ସେ ଗୋଟେ ସାଧାରଣ ଲୋକ ଥାଇକି ଆଜି ଗୋଟେ ଯେଉଁ ପଦବୀରେ ଅଛନ୍ତି, ଆମେ ବହୁତ ବହୁତ ଖୁସି ଅଛୁ। ଓଡ଼ିଆ ପୁଅ ଯେହେତୁ ଆମମାନଙ୍କର ନାମ ନିଶ୍ଚୟ ରଖିବେ, ଆମ ଓଡ଼ିଶାର ଉନ୍ନତି କରିବେ। ଆମେ ଏତିକି ତାଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମମାନଙ୍କ ଭଳିଆ ଗରିବ ଲୋକଙ୍କୁ ସିଏ ମାନେ ସହାୟକ ହୁଅନ୍ତୁ, ଗରିବଙ୍କର ଦୁଃଖ ଶୁଣନ୍ତୁ, ଏତିକି ତାଙ୍କ ପାଖରେ ଆମର ବହୁତ ନିବେଦନ। ଆଉ ଆମେ ଯେଉଁ ମୁଖ୍ୟମନ୍ତ୍ରୀକି ଆମେ ଚୁଜ୍ କରିଥିଲୁ ସେ ଆମ ପାଇଁ ଠିକ୍ ନଥିଲେ, ଆମେ ଏଥର ଓଡ଼ିଆ ପୁଅ ପାଇଛୁ, ଆମେ ବହୁତ ଖୁସି ଅଛୁ। ଏତିକି କହି ମୁଁ ତାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଦୁଃଖୀଙ୍କର ଦୁଃଖ ବୁଝନ୍ତୁ ଆଉ ଓଡ଼ିଶାର ନାଁ ରଖନ୍ତୁ। ଆଜି ମାଆଙ୍କ ଦର୍ଶନ ପାଇଁ ଆସିଥିଲେ ଆପଣ? ମୁଁ ହେଉଛି ଏଠି ଆସିଥିଲି, ମୋହନ ମାଝି ଆସିଛନ୍ତି, ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଥିଲେ ଭଦ୍ରକରୁ କେବଳ। ଆଜ୍ଞା ନିଶ୍ଚିତ ଭାବରେ ଦେଖୁଥିବେ ଲୋକମାନେ ଭଦ୍ରକରୁ ମଧ୍ୟ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଏଠି ଦେଖା କରିବା ପାଇଁ ଆସିଛନ୍ତି, ବହୁତ ଆଶା ରହିଛି, ବହୁତ ଉତ୍ସାହ ରହିଛି। ମ୍ୟାଡ଼ାମ୍ କ'ଣ କହିବେ? ବହୁତ ଖୁସି ଆମେ। ଆମେ ମୟୂରଭଞ୍ଜରୁ ଆସିଛୁ। କେଉଁ ଜାଗାରୁ? ଏଇ ଯୋଶୀପୁର। ଯୋଶୀପୁର ନିଶ୍ଚିତ ଭାବରେ ମୟୂରଭଞ୍ଜ, ଯାଜପୁର, ତା ସହିତ ଭଦ୍ରକ, ବାଲେଶ୍ୱର, ବିଭିନ୍ନ ଜିଲ୍ଲାରୁ, କେବଳ ଯାଇ କେନ୍ଦୁଝର ଜିଲ୍ଲାରୁ ଲୋକମାନେ ଆଜି ଘଟଗାଁରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ତାହା ନୁହେଁ, ଆଖପାଖ ପଡ଼ୋଶୀ ଅନେକ ଜିଲ୍ଲାରୁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଆମେ ପୁଣି ଥରେ ଫେରିଯିବା ଯେଉଁ ଗେଟ୍ ରହିଛି, ଯେଉଁ ଗେଟ୍ ନିକଟରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମହିଳାମାନେ ହାତରେ ଫୁଲ ଧରି ଅପେକ୍ଷା କରି ରହିଛନ୍ତି, ଘଣ୍ଟା ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କୁ ନିଜ ପାଖରେ ରହି ପାଇଛନ୍ତି। ପାଗ ମଧ୍ୟ ଅନୁକୂଳ କଲାଣି, ବର୍ତ୍ତମାନ ଖରା କିଛି ମାତ୍ରାରେ କମିଲାଣି ଏବଂ ଏତେ ଖରା ସତ୍ତ୍ୱେ ବି ଲୋକମାନଙ୍କ ଭିତରେ ବେଶ ଉତ୍ସାହ ରହିଛି, ବହୁତ ଖୁସି ସମସ୍ତଙ୍କ ମନରେ ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ଲୋକମାନଙ୍କ ପାଖକୁ ଆସିଛନ୍ତି। ମାଟିର ପୁଅ ନିଜ ମାଟିକୁ ଆସିଛନ୍ତି ଏବଂ ପ୍ରଥମେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଦର୍ଶନ କରିବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଆଙ୍କ ଆଶୀର୍ବାଦ ପାଇ ସେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଓଡ଼ିଶାର ସବୁ ଦୁଃଖ, ଦୁର୍ଦ୍ଦଶା, ସମସ୍ୟା, ଦାବି ସବୁ ପୂରଣ କରିବେ ବୋଲି ଲୋକଙ୍କର ଆଶା ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।